ନମସ୍କାର, ମୁଁ ସୋନାଲି welcome କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ପି ଫୁଡ଼୍ ମେକର୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ହେଲ୍ଦି ଡିଶ୍ ନେଇ ଆସିଛି, ଯାହାର ନାଁ ହେଉଛି ସଜନା ଶାଗ ମୁଗ ତରକାରୀ। ସଜନା ଶାଗ ଆମ ଦେହ ପାଇଁ ବହୁତ ଭଲ। ଏଥିରେ ବହୁତ ପରିମାଣର ଆଇରନ୍ ରହିଥାଏ ଏବଂ ଭିଟାମିନ୍ ଏ ଆଉ ସି ମଧ୍ୟ ରହିଥାଏ, ଯେଉଁଥିରେ କି ଆମ ଆଖି ଏବଂ ଚୁଟି ପାଇଁ ଏଇଟା ବହୁତ ଭଲ। ନର୍ମାଲି ଆଜିକାଲି ସମସ୍ତଙ୍କୁ ଡାଇବେଟିସ୍ ହେଇଯାଉଛି। ଯେଉଁମାନଙ୍କର ବ୍ଲଡ଼ ସୁଗାର ହାଇ ଅଛି, ସେମାନେ ଯଦି ୟାକୁ ଖାଇବେ, ତାଙ୍କର ସୁଗାର ଲେଭେଲ୍ ମଧ୍ୟ ବହୁତ କମ୍ ହେଇଯିବ। ପିଲାମାନଙ୍କୁ ମଧ୍ୟ ଏ ଶାଗ ଖାଇବାକୁ ଦିଅନ୍ତୁ, ବଡ଼ିକୁ ବହୁତ ପରିମାଣର ଭିଟାମିନ୍ସ ମିଳିଥାଏ। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ହେଲ୍ଦି ରେସିପି ସଜନା ଶାଗ ମୁଗ ତରକାରୀ। ଏଠି ମୁଁ ସଜନା ଶାଗ ପତ୍ରକୁ ଏମିତି ଗୋଟି ଗୋଟି କରିକି ଭଲସେ ବାଛି ନେଇଛି ଆଉ ପାଖରେ ଏଠି କିଛି ଭଜା ମୁଗକୁ ମଧ୍ୟ ନେଇଯାଇଛି। ଆଉ ମସଲା ପାଇଁ ମୁଁ ଏଠି ଗୋଟେ ଟମାଟୋକୁ କାଟି ନେଇଛି ଆଉ ଗୋଟେ ପିଆଜକୁ କାଟି ନେଇଛି ଆଉ କିଛି ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ନେଇଛି। ଏବେ ମୁଁ ମୁଗ ଜାଇକୁ ଭଲସେ ଧୋଇ ନେଉଛି। ଏବେ ମୁଁ ଗୋଟେ ପ୍ରେସର କୁକରରେ ମୁଗ ଜାଇକୁ ପକାଇ ନେଉଛି ଆଉ ଆବଶ୍ୟକ ମୁତାବକ ପାଣି ଦେଇ ଦେଉଛି। ଦେନ୍ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଅଳ୍ପ ଲୁଣ ପକାଇ ଦେଉଛି ଆଉ ତାପରେ ତାକୁ କଭର୍ ଅପ୍ କରିକି ତାକୁ ସିଝିବା ପାଇଁ ଛାଡ଼ିଦେବି। ପ୍ରେସର କୁକରରେ 3ରୁ 4 ସିଟି ଆସିଲା ପରେ ଏଟାକୁ ଆପଣମାନେ କାଢ଼ି ନେବେ ଆଉ ଗ୍ୟାସ୍ ଅଫ୍ କରିନେବେ। ମନେ ରଖନ୍ତୁ, ମୁଗ ଜାଇକୁ ପୁରା ବେଶୀ ବି ସିଝେଇବେନି, ଜଷ୍ଟ ଟିକେ ଗୋଟା ଗୋଟା ହିଁ ରହିଲେ ଏଇଟା ଆମକୁ ଭଲ ଲାଗିବ। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ମସଲା ପ୍ରସ୍ତୁତ କରିବା ପାଇଁ ଗୋଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ ଅଳ୍ପ ତେଲ ପକାଇ ଦେଇଛି, ବହୁତ ହି କମ୍ ପରିମାଣର ତେଲ ପକାଇଛି। ତାପରେ କିଛି ସୋରିଷକୁ ଫୁଟେଇ ନେଉଛି। ସୋରିଷ ଫୁଟେଇଲା ପରେ ମୁଁ ଏଠି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ପିଆଜ, ଟମାଟୋକୁ ପକାଇ ତାକୁ ଭଲସେ ଫ୍ରାଏ କରି ନେଉଛି। ଏଠି ପିଆଜ ଆଉ ଟମାଟୋ ଟିକେ ନରମ ହେଇ ଆସିଲା ପରେ ମୁଁ ଏଠି ମସଲା ଗୁଣ୍ଡକୁ ଆଡ଼୍ କରୁଛି। ମୁଁ ମସଲା ଗୁଣ୍ଡରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ବାସ୍ ଏତିକି ହିଁ ପକାଇଛି। ଏତିକି ପକାଇ ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେଉଛି। ଏବେ ମୁଁ ସିଝେଇକି ରଖିଥିବା ମୁଗ ଜାଇକୁ ପକାଇ ନେଉଛି ଆଉ ତାପରେ ଏଟାକୁ ମସଲା ସହିତ ଭଲସେ ମିକ୍ସ କରି ନେଉଛି। ଟିକେ ସମୟ ଫୁଟିଲା ପରେ ମୁଁ ଏଠି ତାପରେ ସଜନା ଶାଗକୁ ପାଣିରେ ଭଲ ଭାବରେ ଧୋଇ ନେଉଛି। ତାପରେ ଏମିତି ଭଲସେ ଚୁପୁଡ଼ି ମୁଁ ଡାଲିରେ ପକାଇ ଦେଉଛି। ଅଳ୍ପ ଟିକେ ପାଣି ଦେଇ ଏଟାକୁ ମୁଁ 5ରୁ 10 ମିନିଟ୍ ଟିକେ ଫୁଟିବାକୁ ଛାଡ଼ି ଦେଉଛି। ତା ଭିତରେ ଶାଗଟା ବି ଆମର ଡାଲି ସହିତ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏବେ ଆମର ସଜନା ଶାଗ ମୁଗ ତରକାରୀ ପ୍ରସ୍ତୁତ ହୋଇଗଲାଣି। ବହୁତ ହି ବଢ଼ିଆ ମଧ୍ୟ ଦେଖାଯାଉଛି। ମୁଁ ଏଇଟାକୁ ଥଣ୍ଡା କରି ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ଏବେ ଆମର ବହୁତ ହି ହେଲ୍ଦି ଡିଶ୍ ପ୍ରସ୍ତୁତ ହୋଇଯାଇଛି ଆଉ ବହୁତ କମ୍ ପରିମାଣର ତେଲ ମସଲାରେ ତିଆରି ଏ ସଜନା ଶାଗ ମୁଗ ତରକାରୀକୁ ଆପଣମାନେ ନିଶ୍ଚିନ୍ତ ଥରେ ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ। ଏଇଟା ଦେହ ପାଇଁ ବହୁତ ଭଲ। ଆଶା କରୁଛି ଆଜିର ମୋ ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆଉ ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ରେସିପି ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please do like, share and subscribe, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆଗ ପହଞ୍ଚି ପାରିବ। ପୁଣି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।